ଗୋଛାପଡ଼ା ପଞ୍ଚାୟତ ଅଞ୍ଚଳରେ ପାଞ୍ଚ ପାଞ୍ଚଟି ବେଆଇନ ଭାବରେ କ୍ରସର ଚାଲିଛି। ଏହାକୁ ବିରୋଧ କରି ଗୋଛାପଡ଼ା ପଞ୍ଚାୟତବାସୀ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ତେବେ କ'ଣ ରହିଛି ଦାବିପତ୍ରରେ, ଆମ ସହିତ କିଛି ଲୋକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। କ'ଣ କହିବେ ଆଜ୍ଞା, କ'ଣ ସମସ୍ୟା ରହିଛି ଯେଉଁଥିପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି? ସମସ୍ୟା ଏତିକି ଯେ କ୍ରସର ଗୁଣ୍ଡ ଉଡ଼ୁଛି, ତାପରେ ବ୍ଲାଷ୍ଟିଂ ତ ହେଉଛି, ବ୍ଲାଷ୍ଟିଂ ହେବାରୁ ଘର ଦ୍ୱାର ସବୁ ଖରାପ ଫାଟିଗଲାଣି। ତାପରେ କ୍ରସର ଗୁଣ୍ଡରେ ତ ପାଣି ବି ଆମର ସବୁ ଦୂଷିତ ହେଲାଣି, ଆର୍ ବ୍ଲାଷ୍ଟିଂ ହେଉଛି ରାତ ଦିନ ବେଆଇନ ଭାବରେ ପଥର ଚଳା ବି ଚାଲିଛି, ତାର ବେଆଇନ ଭାବରେ ବି ବ୍ଲାଷ୍ଟିଂ ହେଉଛି। ସେଇଥିରେ କହିବାରୁ ଥାନାକୁ, ବାଁଶୁଣୀ ଥାନାରେ ତାପରେ କମ୍ପ୍ଲେନ୍ ଦେବାରୁ ସମୟ ଆସୁଛନ୍ତି, ତାପରେ ମାଲିକ ଆସୁ, ମାଲିକ ଆସିଲେ ପୋଲିସ ଡକେଇ ଦେଉଛନ୍ତି, ପୋଲିସ ଡକେଇ ବେଳେ ସେଥି ଭିତରେ ଟିକେ ସମାଧାନ କରିଦେଉଛନ୍ତି କିନ୍ତୁ ପଳେଇ ଯାଉଛନ୍ତି। ତାପରେ କହିବାରୁ ତାପରେ ସରପଞ୍ଚ ବି ଏଥିରେ ସାମିଲ ଅଛନ୍ତି, ତାପରେ ସରପଞ୍ଚ ବି ସାମିଲ, ସେମାନେ ବି କିଛି କରୁନାହାନ୍ତି କମ୍ପ୍ଲେନ୍ କରିବାରୁ, କମ୍ପ୍ଲେନ୍ କରିବାରୁ ତାପରେ କହୁଛନ୍ତି ନା ତୁମେ ଆମକୁ ଭୋଟ ଦେଇଥିଲ ଯେ ତା ଆମକୁ କମ୍ପ୍ଲେନ୍ କରି ଆସୁଛନ୍ତି, ଦସ୍ତଖତ ମାରିକି ସେଟା କହୁଛନ୍ତି। ସେଥିପାଇଁ ଆମେ ଏଇଟା କମ୍ପ୍ଲେନ୍ ଦେଇଛୁ ଯେ ଜିଲ୍ଲାପାଳଙ୍କୁ, ତାପରେ କ୍ରସର ବନ୍ଦ ହେଉ, ମାଇନ୍ସ ବି ବନ୍ଦ ହେଉ, ଚୋରାଚାଲାଣ ହେଉଛି ପଥର ନା, ସେଥିପାଇଁ ବନ୍ଦ ହେଉ ବୋଲି କମ୍ପ୍ଲେନ୍ ଦିଆହେଇଛି। ନିଶ୍ଚିତ ଭାବରେ ଯଦି ଦେଖିବା ବୋଲେ ବୌଦ୍ଧ ଜିଲ୍ଲାରେ ଏବଂ ଗୋଛାପଡ଼ା ପଞ୍ଚାୟତରେ ପାଖାପାଖି ପାଞ୍ଚଟି କ୍ରସର ବେଆଇନ ଭାବରେ ଗଢ଼ି ଉଠିଛି, ଯାହାକି ଚୋରାଚାଲାଣ ବି ହେଉଛି, ପଥର ମାଫିଆମାନେ ସେଠି ରହୁଛନ୍ତି ଏବଂ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନକୁ ସେମାନେ ଚୋରାଚାଲାଣ କରୁଛନ୍ତି, ଯାହାକି ନିୟମ ଉଲ୍ଲଂଘନ ମଧ୍ୟ କରାଯାଉଛି। ବର୍ତ୍ତମାନ ଲିଜ୍ର ଅବଧି ସରିଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟକାରୀ କରାଯାଉଛି। ତେବେ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, କ'ଣ ସମସ୍ୟା ରହୁଛି ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ କ୍ରସର ମଧ୍ୟ ବନ୍ଦ ହୋଇପାରିଲା ନାହିଁ, ଆପଣଙ୍କର କ'ଣ ସମସ୍ୟା ରହୁଛି? କ'ଣ ସମସ୍ୟା ଆଜ୍ଞା, ଏତେ ବର୍ଷ ହେଲାଣି ସମସ୍ତଙ୍କୁ ନେହୁରା ହେଇକି ସମସ୍ତଙ୍କ ଉପରେ ଦରଖାସ୍ତ, ଥାନା କୋର୍ଟ କଚେରୀ ସବୁଆଡ଼େ ଗଲୁଣି କିନ୍ତୁ କେଉଁଠି ବି କିଏ ଶୁଣୁନାହାନ୍ତି ଆମ କଥା, କ'ଣ କରିବା ଆଜ୍ଞା? ତଥା ଆମର ଦାବି ହେଉଛି କର୍ସର ବନ୍ଦ ହେଉ, ବ୍ଲାଷ୍ଟିଂ ବନ୍ଦ ହେଉ, ମାନେ ମାଇନ୍ସଟା ପୁରା ବନ୍ଦ ହୋଇଯାଉ, ଆମର ଦାବି ସେତିକି ଆଜ୍ଞା। ତା'ପରେ ଏଇଭଳିଆ ଡଷ୍ଟ ଗୁଣ୍ଡ ଉଡ଼ୁଛି ଯେ ଗଲେ ଚାଲିକରି ବି ଗୋଡ଼ ହାତ ସବୁ ମଇଳା ହୋଇଯାଉଛି, ପୁରା ଦେହ ମୁଣ୍ଡ ସବୁ ସବୁଦିନେ ସଫା କରିକରି ମୁଣ୍ଡର ବାଳ ବି ଝଡ଼ିଗଲାଣି ଆଜ୍ଞା, ମାନେ ଏତେ ପୁରା ପୁରା ଇଏ ହେଲାଣି ଡଷ୍ଟ ଗୁଣ୍ଡରେ, ଲୋକ ପୁରା ମରିଯାଉଛନ୍ତି, ଖାସୁଛନ୍ତି, ଏମିତି ପୁରା ରୋଗ, କରୋନା ରୋଗଟେ ବି ଆହୁରି ଡବଲ ରୋଗ ହୋଇଗଲାଣି ସେଇଠି। ନିଶ୍ଚିତ ଭାବରେ ଯଦି ଆମେ ଗୋଟେ ପଞ୍ଚାୟତରେ ପାଖାପାଖି ପାଞ୍ଚଟି କ୍ରସର ଗଢ଼ି ଉଠିଛି, ତା'ପରେ ଜିଲ୍ଲା ପ୍ରଶାସନ ମଧ୍ୟ ଜାଣିଶୁଣି ସବୁ ଚୁପଚାପ ରହୁଛନ୍ତି ଏବଂ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ଲୋକଙ୍କ କଥାକୁ ଶୁଣୁନାହାନ୍ତି, କ'ଣ କହିବେ ଆଜ୍ଞା, ଆପଣଙ୍କର ଗାଁରେ ଏତେ କ୍ରସର ରହିଛି ଏବଂ କ'ଣ କ'ଣ ସମସ୍ୟା ରହିଛି? ସମସ୍ୟା ତ ବହୁତ ଅଛି, ପାଣି ଯେଉଁ ଆଖି ବି ତ ଇଏ ହେଇଯାଉଛି, ଯେନ୍ଟାକି ଆମର ନାଲିଆ ହେଇକିନା ଆହୁରି ଗୁଣ୍ଡ ଯାହାଦ୍ୱାରା ଢୁକିକିନା ପୁରା ନାଇଁ ଦିଶିବା, ଛେଲି ମେଢ଼ି ତ ବହୁତ ଟେ ବି ମଲିନ, ମୁଗ ଏଇ ଧାନଠୁ ଆରମ୍ଭ କରିକିନା କେତେ କହିବି ସବୁ ଚାଷ ପୁରା ଟୋଟାଲ୍ ନାଇଁ ହେବା, ଯାହାଫଳରେ କି ଆମର ଏଇ ଡଷ୍ଟ ଗୁଣ୍ଡ ପଡ଼ିକିନା ମାଟି ବି ଏଇଟା ନାଇଁ ହେବା। ନଳକୂଅରେ କେମିତି ପାଣି ଆସୁଛି? ନଳକୂଅ ତ ନାଲିଆ ପାଣି ବାହାରୁଛି, ସେ ବ୍ଲାଷ୍ଟିଂ ଯେଉଁ ହେଉଛି ପୁରା ଇଏ ଦୋହଲେଇ ଦେଉଛି ନଳକୂଅ, ସେଥିପାଇଁ ପୁରା ଗୋଳିଆ ପାଣି ବାହାରୁଛି। ଏବେ ବର୍ତ୍ତମାନ କେମିତି ସ୍ଥିତି ବର୍ତ୍ତମାନ ରହିଛି ଗାଁରେ? ସ୍ଥିତି ତ ବହୁତ ଖରାପ ଅଛି, ଯେନ୍ଟାକି ସେଥିଲାଗି ଆମେ ଏଇଟା ଆସିଛୁ। ଏଥିରେ ପାଖାପାଖି କେତେ ଖଣ୍ଡ ଗାଁର ଲୋକମାନେ ଅସୁବିଧାର ସମ୍ମୁଖୀନ ଅଛନ୍ତି? ମିନିମମ୍ ପାଞ୍ଚ ଛଅ ଖଣ୍ଡ ଗାଁର। କେମିତି ଦାବି କରୁଛ ଶୁଣୁନା କେହି? ଦାବି ତ ବହୁତ ଥର କଲୁଣୁ, ହେଲେ ଲାଷ୍ଟକେ ଏଇଟା କେହି ନା ଶୁଣିବାରୁ ଲାଷ୍ଟକେ ଏଇଟା ଜିଲ୍ଲାପାଳଙ୍କ ଅଫିସକୁ ଆଜି ଦାବିପତ୍ର ଦେଇ ଆସିଛୁ। ନିଶ୍ଚିତ ଭାବରେ ତାଙ୍କ ଗାଁରେ ପାଖାପାଖି ପାଞ୍ଚଟି ଗାଁ ଲୋକ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ସମୟରେ ପାଣି ସମସ୍ୟା ରହିଛି ଏବଂ ଚାଷ ସମସ୍ୟା ରହିଛି, ଯେଉଁଥିରେ କି ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ, ଏବେ ବର୍ତ୍ତମାନ ଚାଷ ହୋଇପାରୁନି ଯାହାକି ଏହି କ୍ରସର ଲାଗି ବୋଲିକି। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଜି ଆସିଛନ୍ତି ଏବଂ ଦାବିପତ୍ର ମଧ୍ୟ ଦେଉଛନ୍ତି, ତେବେ କିଭଳି ଭାବରେ ଜିଲ୍ଲାପାଳ ଏହାର ତଦନ୍ତ କରିକି ଏହାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହାକୁ ସମସ୍ତଙ୍କର ଅପେକ୍ଷା। ବୌଦ୍ଧର ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।